ଶିମିଳିପାଳ ପରେ ଅନୁଗୁଳରୁ ଆସିଲା ଜଙ୍ଗଲ ନିଆଁର ତାଣ୍ଡବ ଲୀଳା। ଅନ୍ତୁଳିଆ ଜଙ୍ଗଲରେ କ୍ରମାନ୍ୱୟରେ ନିଆଁ କାୟା ବିସ୍ତାର କରୁଥିବା ଜଣାପଡ଼ିଛି। ଅନ୍ତୁଳିଆ ହେଉଛି ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ। ଅନ୍ତୁଳିଆ ସମେତ ଆଖପାଖ ଅଞ୍ଚଳରେ ଥିବା ଜଙ୍ଗଲକୁ ଏହି ନିଆଁ କ୍ଷିପ୍ର ବେଗରେ ଲାଗିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଯଦି ଏଭଳି ହୁଏ ଓ ବନ ବିଭାଗ ଠିକଣା ସମୟରେ ପ୍ରତୀକାତ୍ମକ ପଦକ୍ଷେପ ନ ନିଏ, ତେବେ ଏକ ବିରାଟ ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ଏହି ନିଆଁ ସାତକୋଶିଆ ଅଭୟାରଣ୍ୟର କୋର୍ ଏରିଆକୁ ବ୍ୟାପିଯାଏ, ତାହେଲେ ଅନେକ ଜୀବଜନ୍ତୁ ମୃତ୍ୟୁମୁଖରେ ପଡ଼ିପାରନ୍ତି। ଏହାଛଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଆଦିବାସୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ।